କେଉଁଝରରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲାସ୍ତରୀୟ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଅସନ୍ତୋଷ ଦେଖାଦେଇଛି। ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ସମଗ୍ର ପଞ୍ଚାୟତରେ ଜଣେ ମାତ୍ର ଅନୁସୂଚିତ ଜନଜାତି ବର୍ଗର ମହିଳା ରହିଛନ୍ତି। ଏପରି ସ୍ଥଳେ ଲୋକଙ୍କର ଭୋଟ ଦେବା ଅଧିକାର କ୍ଷୁର୍ଣ୍ଣ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଶାଳଦେଇ ପଞ୍ଚାୟତର 9ଟି ଗାଁରେ ରହିଛି 13ଟି ୱାର୍ଡ। ପଞ୍ଚାୟତର ମୋଟ ଭୋଟର ସଂଖ୍ୟା 4658 ରହିଛି। ପ୍ରଥମ ଥର ପାଇଁ ଏଠାରେ ସରପଞ୍ଚ ପଦବୀ ସଂରକ୍ଷିତ ହୋଇଥିବା ବେଳେ ଗୋଟିଏ ପରିବାରରେ ଜଣେ ମହିଳାଙ୍କ ପାଇଁ କିଭଳି ଭାବେ ସରପଞ୍ଚ ପଦବୀ ସଂରକ୍ଷିତ ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଚାହୁଁଛୁ ଏଇଟା ଚେଞ୍ଜ କରିକି ସଂରକ୍ଷଣ ଯେଉଁ ଆମର ବର୍ତ୍ତମାନ ଚେଞ୍ଜ ହେଲା ସେକେଣ୍ଡ ପେଜ୍ରେ ଯେଉଁ ଆମର ପିଏସ୍ ମେମ୍ବର ହେଲା ସଂରକ୍ଷଣରେ ରହିଲା ଅଣସଂରକ୍ଷିତରେ ରହିଲା ଏଇଟା ବି ଅଣସଂରକ୍ଷିତରେ ରହିଲେ ଭଲ ହୁଅନ୍ତା। ଲୋକମାନେ ତାଙ୍କର ମତ ସାବ୍ୟସ୍ତ କରିବାରେ ଠିକ ଉପଯୁକ୍ତ ପ୍ରାର୍ଥୀ ବାଛିପାରନ୍ତେ। ଆଉ ଯେହେତୁ ଜଣେ ହେବାରୁ ଆମର ଭୋଟ ଦେବା ପାଇଁ ପ୍ରାର୍ଥୀ ଆଉ ଅଧିକ ହେଲେ ଓବିସି କି ଜେନେରାଲ କି ହେଲେ ଆମେ ଗୋଟେ ଭଲ ପ୍ରାର୍ଥୀ ବାଛିପାରନ୍ତୁ। ଆଉ ଯେହେତୁ ଜଣେ ହେଲା କତୁରୁ ଆମେ କ'ଣ ସମସ୍ତେ ସେଇଆକୁ ଭୋଟ ଦେବା ପାଇଁ ଆମେ ଇଚ୍ଛୁକ ନୁହଁ। ଆଉ ସେତିକି ଦେବା ପାଇଁ ଆମେ ଇଏ ନୁହେଁ। ଆଉ ସରକାରଙ୍କୁ ମୋର ନିବେଦନ ଏଇ ସିଟ୍କି ଚେଞ୍ଜ କରିକି ଆଉ ଅନ୍ୟ କିଛି ଇଏ କଲେ ଆମେ ଟିକେ ଖୁସି ହଉ। ଆମ ପଞ୍ଚାୟତରେ ଜଣେ ପ୍ରାର୍ଥୀ ଅଛନ୍ତି। ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତରେ 4-5 ଜଣ ପ୍ରାର୍ଥୀକି ସିଲେକ୍ଟ କଲେ ଆମେ କାହାକୁ ମନୋନୀତ କରିକି ଭୋଟ ଦିଅନ୍ତୁ। ନହେଲେ ଆମେ କାହାକୁ ଜାଣିପାରୁନୁ ଯେ କିଏ ଆମ ଦାୟିତ୍ୱ ତୁଲେଇ ପାରିବ କି ନ ତୁଲେଇ ପାରିବ। ଆମେ ଭୋଟ ଦେବୁ କାହାକୁ, କେମିତି ଦେବୁ? ସେଇଥିପାଇଁ ଆମେ ଚାହୁଁଛୁ 2-4 ଜଣ ପ୍ରାର୍ଥୀକି ଆମେ ଛିଡ଼ା କଲେ ଆମେ ଜଣଙ୍କୁ ଭୋଟ ଦେଇପାରିବୁ। ଏହାକୁ ବିଚାରକୁ ନେଇ ଯେଉଁ ଡିକ୍ଲାରେସନ 26 ତାରିଖ ଦିନ କଲେକ୍ଟର କଲେ କୌଣସି ପରିବର୍ତ୍ତିତ କଲେ ନାହିଁ, ତ ଏହା ପ୍ରତି ଆମ ଶାଳଦେଇ ପଞ୍ଚାୟତ ପ୍ରତି ଗୋଟେ ବଡ଼ ଅବିଚାର। କାରଣ ଏଠି ଯଦି ସେ ଜେନେରାଲ ଓବିସି ଯାହା ବି ସିଟ୍ କରିଥାନ୍ତେ ଏହା ଗୋଟେ ପଦକ୍ଷେପମୂଳକ କଥା ହୋଇଥାନ୍ତା, କିନ୍ତୁ ଏହାକୁ ନକରି ଅପରିବର୍ତ୍ତିତକୁ ରଖିଦେଲେ ଯେଉଁଟାକି ଆମ ଶାଳଦେଇ ପଞ୍ଚାୟତ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ।